ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୱାର୍କବୁକ୍ର ୟୁନିଟ୍ 6ରେ ଥିବା କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ଆଉ କେତେକ ଗ୍ରାମାର୍ରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ। ଏ ଟ୍ରାନ୍ସଲେଟ୍ ଇନ୍ ଟୁ ଇଂଲିଶ, ଇଂରାଜୀରେ ଅନୁବାଦ କର। କରେ ଅଛି, ବିଦ୍ୟାଳୟକୁ ଯିବାବେଳେ ବେଳ ହୋଇଗଲାଣି। ବିଦ୍ୟାଳୟକୁ ଯିବା ବେଳ ହୋଇଗଲାଣି। ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ ହେବ, ଇଟ୍ ଇଜ୍ ଟାଇମ୍ ଟୁ ଗୋ ଟୁ ସ୍କୁଲ। ଖରେ ଅଛି, ବର୍ତ୍ତମାନ ପାଠ ପଢ଼ିବାର ବେଳ। ଏହିପରି ବାକ୍ୟଗୁଡ଼ିକର ଆରମ୍ଭରେ ଇଟ୍ ବ୍ୟବହାର ହେବ, ତେଣୁ ଏହାକୁ ଲେଖିଲେ ଆସିବ, ଇଟ୍ ଇଜ୍ ଟାଇମ୍ ଟୁ ଷ୍ଟଡି। ପଢ଼ିବାର ବେଳ, ପଢ଼ିବା ହେଉଛି ଷ୍ଟଡି। ତାପରେ ଅଛି ଗୋ, ଏହା ପ୍ରାର୍ଥନା କରିବା ସମୟ। ଇଟ୍ ଇଜ୍ ଟାଇମ୍ ଟୁ ପ୍ରେ, ପ୍ରାର୍ଥନା କରିବା ହେଉଛି ପ୍ରେ, ଭର୍ବ ରୂପରେ ରହିଛି। ବାକ୍ୟ ଆରମ୍ଭରେ ଇଟ୍ରୁ ଷ୍ଟାର୍ଟ ହୋଇକି ବାକ୍ୟଟି ଲେଖାଯିବ। ଘରକୁ ଫେରିବାର ସମୟ ହେଲାଣି, ଇଟ୍ ଇଜ୍ ଟାଇମ୍ ଟୁ ରିଟର୍ନ ହୋମ୍। ତାପରେ ଅଛି ଫାଟକ ବନ୍ଦ କରିବା ବେଳ ହେଲା, ଇଟ୍ ଇଜ୍ ଟାଇମ୍ ଟୁ କ୍ଲୋଜ୍ ଦି ଗେଟ୍। ବିରେ ଅଛି, ଟ୍ରାନ୍ସଲେଟ୍ ଇନ୍ ଟୁ ଇଂଲିଶ୍, କରେ ଦିଆଯାଇଛି, କଠିନ ପରିଶ୍ରମ ଭଲ ଫଳ ଆଣିବ। କଠିନ ପରିଶ୍ରମ ହେଉଛି ହାର୍ଡ଼ ୱାର୍କ ବା ହାର୍ଡ଼ ଲେବର, ଭଲ ଫଳ ଆଣିବ। ବାକ୍ୟଟି ଫ୍ୟୁଚର୍ ଟାଇମ୍ରେ ଅଛି, ସିମ୍ପୁଲ୍ ଫ୍ୟୁଚର୍ରେ, ତେଣୁ ସିମ୍ପୁଲ୍ ଫ୍ୟୁଚର୍ର ହେଲ୍ପିଂ ଭାର୍ବ ୱିଲ୍ କିମ୍ବା ସେଲ୍ ବ୍ୟବହାର ହୁଏ, ଏଠାରେ ୱିଲ୍ ବ୍ୟବହାର ହେବ। କଠିନ ପରିଶ୍ରମ ହାର୍ଡ଼ ୱାର୍କ ୱିଲ୍ ବ୍ରିଙ୍ଗ ଗୁଡ୍ ରେଜଲ୍ଟ, ଭଲ ଫଳ। ଖରେ ଅଛି, ତୁମେ ନିଶ୍ଚୟ ଅଧିକ ପଢ଼ିବ। ଏହି ବାକ୍ୟଟି ମଧ୍ୟ ଫ୍ୟୁଚର୍ ଟାଇମ୍ରେ ରହିଛି, ଏହାକୁ ଲେଖିଲେ ହେବ, ତୁମେ ହେଲା ୟୁ, ୱିଲ୍ ସିଓରଲି ନିଶ୍ଚୟ ଷ୍ଟଡି ମୋର୍। ତାପରେ ଗୋରେ ଅଛି, ଛାତ୍ରମାନେ ବିଦ୍ୟାଳୟକୁ ଠିକ୍ ସମୟରେ ଆସିବେ, ଦି ଷ୍ଟୁଡ଼େଣ୍ଟସ୍ ଆସିବେ ଅଛି ଫ୍ୟୁଚର୍ ଟାଇମ୍, ଦି ଷ୍ଟୁଡ଼େଣ୍ଟସ୍ ୱିଲ୍ କମ୍ ବା ଦି ଷ୍ଟୁଡ଼େଣ୍ଟସ୍, ଯେହେତୁ ନିଶ୍ଚୟ ଦିଆହେଇଛି ଏଠାରେ, ତେଣୁ ଦି ଷ୍ଟୁଡ଼େଣ୍ଟ ମଷ୍ଟ କମ୍ ଟୁ ସ୍କୁଲ ଅନ୍ ଟାଇମ୍। ଦି ଷ୍ଟୁଡ଼େଣ୍ଟସ୍ ମଷ୍ଟ କମ୍ ଟୁ ସ୍କୁଲ ଅନ୍ ଟାଇମ୍। ଘରେ ଥିବା ବାକ୍ୟଟି ଗଲା ଏବେ ଘ, ଆମେ ପିତାମାତାଙ୍କୁ ନିଶ୍ଚୟ ଭକ୍ତି କରିବା। ନିଶ୍ଚୟ ଅର୍ଥରେ ଆମେ ଏଠି ମଷ୍ଟ ବ୍ୟବହାର କରିବା, ଆମେ ପିତାମାତାଙ୍କୁ ନିଶ୍ଚୟ ଭକ୍ତି କରିବା, ଆମେ ହେଉଛି ୱି, ୱି ମଷ୍ଟ ପେ ରେସ୍ପେକ୍ଟ ଟୁ ଆୱାର ପ୍ୟାରେଣ୍ଟସ୍, ପିତାମାତାଙ୍କୁ, ପିତାମାତା ହେଲେ ପ୍ୟାରେଣ୍ଟସ୍। ତାପରେ ଓ, କିଏ ଆମକୁ ସଫଳତା ଆଣିଦେବ, କିଏ ହେଉଛି ଇଂରାଜୀରେ ହୁ, ଆଣିଦେବ ଫ୍ୟୁଚର୍ ଟାଇମ୍ରେ ଅଛି, ତ ୱିଲ୍ ସେଲ୍ ବ୍ୟବହାର ହେବ, ହୁ ପାଖରେ ୱିଲ୍ ବ୍ୟବହାର ହେଉଛି, ହୁ ୱିଲ୍ ବ୍ରିଙ୍ଗ ଆଣିବା ହେଉଛି ବ୍ରିଙ୍ଗ, ଆମ୍ଭମାନଙ୍କୁ ବା ଆମକୁ ହେଲା ଅସ୍, ହୁ ୱିଲ୍ ବ୍ରିଙ୍ଗ ଅସ୍ ସକ୍ସେସ୍, ସଫଳତା। ସିରେ ଅଛି, ସେଭଳି ଇଂରାଜୀରେ ଅନୁବାଦ କରିବା, ତୁମେ ପାଠ ଭଲ ଭାବରେ ଅଭ୍ୟାସ କରିବା ଉଚିତ, ଉଚିତ ଅର୍ଥରେ ସୁଡ଼ ବ୍ୟବହାର ହୁଏ, ତେଣୁ ସୁଡ଼ ବ୍ୟବହାର କରିକି ଲେଖିବା।
You should practice your lessons well. सबुदिन व्यायाम करिबा उचित. You should do exercise every day. उचित अर्थ रे should व्यवहार होची. तनो you should do exercise every day. समस्ते गुरुजन को मानिबा उचित. उचित अर्थ रे everybody should obey the elders. गुरुजन हले elders. लोकमाने गच्छ काटिबा उचित नहीं. लोकमाने men men बहुवचन रे अछि लोकमाने त men बसिबो. men should not cut down trees. तापर अछि छात्र माने घर पाठ सब दिन करबा उचित. students should do their homework. घर पाठ होची homework every day प्रतिदिन. तापर डी रे अछि put a or n in the blanks. शून्य स्थान रे ए किंबा एन बसा. आमे जानिचु स्वरवर्ण बा भावल लेटर होची पांचटी ए ई आई ओ यु. ई पांचटी वर्ण बा अक्षर जदी गटे शब्द बा वर्ड रो आरंभ रे थिबो किंबा से शब्दटी स्वरवर्ण रो उच्चारण आसुथिबो ताहले से शब्द पूर्वरु आमे एन व्यवहार करिबा. जदि स्वरवर्ण उच्चारण आसु न थाए स्वरवर्ण रो अक्षर थाई मध्य स्वरवर्ण रो उच्चारण आसु नथिले सेई क्षेत्र रे आमे एन रो व्यवहार करी ए व्यवहार करिबा. ठीक से बळी जदि भावल लेटर न थाई गोटे कंसोनेंट लेटर बा व्यंजन वर्ण थाई शब्दटी आरंभ होईची बा शब्दटी आरंभ रे जदि गोटे व्यंजन वर्ण रहीची व्यंजन वर्ण थाई सुधा जदि सही शब्दटी स्वर वर्ण रो उच्चारण आसे तबे सही शब्द पूर्वरु आमे एन व्यवहार करिबा. तबे आसो बाकीटी देईची श्रीलंका इज डेस आइलैंड. आइलैंड रे आई आ स्वरवर्ण रो उच्चारण आसुची तनु स्वरवर्ण रो साउंड जे हेतु आसला आइलैंड पूर्वरु एन बसिबो. श्रीलंका इज एन आइलैंड. सेभळी ही इज डेस एस आई ऑफ पुलिस. एस आई एठारे एस हेउची व्यंजन वर्ण बा कंसोनेंट लेटर किंतु एथिरु भावल रो साउंड आसुची. एस अक्षरटी भावल साउंड प्रोड्यूस करिची बा स्वरवर्ण रो उच्चारण आसुची तेणु यहाँ पूर्वरु आमे एन व्यवहार करिबा. ही इज एन एस आई ऑफ पुलिस. तापर रहिची दैट इज डेस न्यूज पेपर. न्यूज पेपर एटी व्यंजन वर्ण आसीगला तेणु दैट इज ए न्यूज पेपर हे ए व्यवहार हे. तापर वाक्यटी वी हैव डेस हाई स्कूल. हाई स्कूल ले एज व्यंजन वर्ण एवं व्यंजन वर्ण रो साउंड मध्य रहुची तेणु एठारे ए व्यवहार हे. वी हैव ए हाई स्कूल. देयर इज डेस यूपी स्कूल इन आवर विलेज. यूपी स्कूल यू एठारे यू जो यो उच्चारण आसुची यहाँ व्यंजन वर्ण रो साउंड स्वरवर्ण रो साउंड नुहे तेणु स्वरवर्ण थाई सुधा स्वरवर्ण रो उच्चारण आसुना ही बोली एठार आम ए व्यवहार करवा. ए यूपी स्कूल देयर इज ए यूपी स्कूल इन आवर विलेज. ठीक से भाई देयर इज डेस एम ई स्कूल इन आवर विलेज. एम ई स्कूल ले एम होची व्यंजन वर्ण तेणु व्यंजन वर्ण थाई सुधा एथिरे स्वरवर्ण रो उच्चारण आसुची एम ए ए होची स्वरवर्ण तेणु एम ई एम ए एम ई एल पी एगुड़ाक सबू व्यंजन वर्ण
ଆରମ୍ଭରେ ହୋଇଥିଲେ ମଧ୍ୟ ସ୍ୱରବର୍ଣ୍ଣର ଉଚ୍ଚାରଣ ଦେଉଥିବାରୁ ଏଗୁଡ଼ିକ ପୂର୍ବରୁ ଆର୍ଟିକିଲ୍ ଏନ୍ ବ୍ୟବହାର ହୁଏ। ଦ୍ୟାର୍ ଇଜ୍ ଏନ୍ ଏମ୍ ଇ ସ୍କୁଲ୍ ଇନ୍ ଆୱାର୍ ଭିଲେଜ୍। ଠିକ୍ ସେହିଭଳି ହ୍ୟାଭ୍ ୟୁ ଗଟ୍ ଏନ୍ ଏଲ୍ ପି ସ୍କୁଲ୍, ଏନ୍ ଏଲ୍ ପି ସ୍କୁଲ୍। ତାପରେ ଅଛି ଦେୟାର୍ ଇଜ୍ ଡେସ୍ ଏୟାରପୋର୍ଟ ଇନ୍ ଭୁବନେଶ୍ୱର, ଏୟାରପୋର୍ଟରେ ଏ ଆରମ୍ଭରେ ରହିଛି ଯାହାକି ସ୍ୱରବର୍ଣ୍ଣ ବା ଭାୱେଲ୍ ଏବଂ ଭାୱେଲ୍ ସାଉଣ୍ଡ ମଧ୍ୟ ରହୁଛି, ତେଣୁ ଏଠାରେ ଏନ୍ ବ୍ୟବହାର ହେବ। ଦେୟାର୍ ଇଜ୍ ଏନ୍ ଏୟାରପୋର୍ଟ ଇନ୍ ଭୁବନେଶ୍ୱର। ମିଷ୍ଟର ରାଏ ଇଜ୍ ଡେସ୍ ଅନୋରେବୁଲ୍ ମ୍ୟାନ୍, ଏଚ୍ ଓ ଏନ୍ ଓ ୟୁ ଆର୍ ଏ ବି ଏଲ୍, ଅନୋରେବୁଲ୍ ପଢ଼ିବା, ଏଟାକୁ ହନୋରେବୁଲ୍ ପଢ଼ିବାନି, ଅନୋରେବୁଲ୍ ପଢ଼ିବା। ତେଣୁ ଅନୋରେବୁଲ୍ ଅର୍ଥାତ୍ ଓ ଉଚ୍ଚାରଣ ଅଛି, ସାଉଣ୍ଡ ହେଉଛି ଭାୱେଲ୍ ସାଉଣ୍ଡ, କନ୍ସୋନେଣ୍ଟ ଲେଟର୍ ରହିଛି ଏଚ୍, କିନ୍ତୁ ଭାୱେଲ୍ ସାଉଣ୍ଡ ପ୍ରଡ୍ୟୁସ୍ ହେଉଛି, ତେଣୁ ତା ପୂର୍ବରୁ ଏନ୍ ବ୍ୟବହାର ହେବ। ମିଷ୍ଟର ରାଏ ଇଜ୍ ଏନ୍ ଅନୋରେବୁଲ୍ ମ୍ୟାନ୍। ତାପରେ ମିଷ୍ଟର ଜନ୍ ଇଜ୍ ଡେସ୍ ୟୁରୋପିଆନ୍, ଇ ଏଟା ଭାୱେଲ୍ ଲେଟର୍, ସ୍ୱରବର୍ଣ୍ଣର ଅକ୍ଷର, କିନ୍ତୁ ୟୁରୋପିଆନ୍ ଯେହେତୁ ଏହାର ସାଉଣ୍ଡଟି ବ୍ୟଞ୍ଜନ ବର୍ଣ୍ଣର ରହୁଛି, ସ୍ୱରବର୍ଣ୍ଣର ସାଉଣ୍ଡ ନୁହେଁ, ସେଥିପାଇଁ ୟା ପୂର୍ବରୁ ଏ ବ୍ୟବହାର ହେବ। ମିଷ୍ଟର ଜନ୍ ଇଜ୍ ଏ ୟୁରୋପିଆନ୍। ଆଇ ୱେଟେଡ୍ ହିୟର୍ ଡେସ୍ ଆୱାର୍ ଫର୍ ୟୁ, ଏଚ୍ ଓ ୟୁ ଆର୍, ଏହାକୁ ଆୱାର୍ ପଢ଼ାଯାଏ, ଆୱାର୍ ପଢ଼ିବାନି, ତେଣୁ ଆୱାର୍ ପଢ଼ିଲା ବେଳକୁ ସାଉଣ୍ଡ ହେଉଛି ସ୍ୱରବର୍ଣ୍ଣର ଆ ଆୱାର୍, ତେଣୁ ୟା ପୂର୍ବରୁ ଆମେ ବ୍ୟବହାର କରିପାରିବା ଏନ୍। ଆଇ ୱେଟେଡ୍ ହିୟର୍ ଏନ୍ ଆୱାର୍ ଫର୍ ୟୁ। ଲାଷ୍ଟ ସେଣ୍ଟେନ୍ସ ଅଛି ଦି କାଓ ଇଜ୍ ଡେସ୍ ୟୁଜ୍ଫୁଲ୍ ଆନିମଲ୍, ୟୁଜ୍ଫୁଲ୍ ୟୁ, ଭାୱେଲ୍ ଲେଟର୍ ଥାଇ ମଧ୍ୟ ଭାୱେଲ୍ର ସାଉଣ୍ଡ ଆସୁନାହିଁ, ତେଣୁ ୟା ପୂର୍ବରୁ ଆମେ ଏ ବ୍ୟବହାର କରିବା, ଦି କାଓ ଇଜ୍ ଏ ୟୁଜ୍ଫୁଲ୍ ଆନିମଲ୍। ତାପରେ ରହିଲା ଇ, ଇନସର୍ଟ ଦି ଇଫ୍ ନେସେସରୀ, କିନ୍ତୁ ଯଦି ଆବଶ୍ୟକ ତାହେଲେ ଆମେ ଦି ବ୍ୟବହାର କରିବା, ଯେଉଁଠି ଆବଶ୍ୟକ ସେଠାରେ ଆମେ ଦି ବ୍ୟବହାର କରିବା, ଯେଉଁଠି ଆବଶ୍ୟକ ନୁହେଁ ସେଠାରେ ଦି ବ୍ୟବହାର କରିବା, କିଛି ଆବଶ୍ୟକ ନାହିଁ ମାନେ ସେଠାରେ ବ୍ୟବହାର କରିବାନି। ଫାର୍ଷ୍ଟ ଅଛି ଦେଖ, ବିଟ୍ ୱାନ୍ ଡେସ୍ ୟଙ୍ଗେଷ୍ଟ ଗାର୍ଲ ଇଜ୍ ଡ୍ୟାନ୍ସିଂ, ଡେସ୍ ଏଠାରେ ଦି ବ୍ୟବହାର ହେବ, ଦି ୟଙ୍ଗେଷ୍ଟ ଗାର୍ଲ, ଆମେ ଜାଣିଛୁ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ବ୍ୟବହାର ହୁଏ, ଯେମିତିକି ଗୁଡ୍ ବେଟର୍ ବେଷ୍ଟ, ଗୁଡ୍ ହେଉଛି ପଜିଟିଭ୍ ଡିଗ୍ରୀ, ବେଟର୍ ହେଉଛି କମ୍ପାରେଟିଭ୍ ଡିଗ୍ରୀ, ବେଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ, ଆମେ ଲେଖିଲା ବେଳକୁ ଦି ବେଷ୍ଟ ଲେଖୁ, ତେଣୁ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆର୍ଟିକିଲ୍ ଦି ବ୍ୟବହାର ହୁଏ, ସେଇଥିପାଇଁ ଏଠାରେ ଦି ୟଙ୍ଗେଷ୍ଟ ଲେଖିବା, ଦି ୟଙ୍ଗେଷ୍ଟ ଗର୍ଲ ଇଜ୍ ଡ୍ୟାନ୍ସିଂ। ସେକେଣ୍ଡ ବିଟ୍ ରହିଛି ଡେସ୍ କ୍ୟାଟ୍ସ କ୍ୟାନ୍ ସି ଇନ୍ ଡେସ୍ ଡାର୍କନେସ୍, ଦି କ୍ୟାଟ୍ସ, ଦି କ୍ୟାଟ୍ସ ଲେଖିବା, ଦି ଏଠାରେ ଦି ବ୍ୟବହାର ହେବ, ଦି କ୍ୟାଟ୍ସ କ୍ୟାନ୍ ସି ଇନ୍ ଡାର୍କନେସ୍, ଆଉ ଏଠାରେ ଦି ବ୍ୟବହାର ଲେଖିବା ଦରକାର ନାହିଁ, ଇନ୍ ଦି ଲେଖିବା ଯିବନି, ଇନ୍ ଡାର୍କନେସ୍। ରିପ୍ଲାଇ, ୱେନ୍ ଡୁ ୟୁ ଗୋ ଟୁ ଡେସ୍, ଟୁ ଡେସ୍ ବେଡ୍ ଅଛି, ୱେନ୍ ଡୁ ୟୁ ଗୋ ଟୁ ବେଡ୍, ଏଠାରେ ଦି ଲେଖିବାର କିଛି ଆବଶ୍ୟକତା ନାହିଁ। ତାପରେ ଆଇଭି, ଅନ୍ ଡେସ୍ ସନ୍ଡେଜ୍ ମାଇ ମଦର୍ ରିଡ୍ସ ଡେସ୍ ସନ୍ଡେ ପେପର୍ସ, ଏଠାରେ ଲେଖିପାରିବା ସେଇଭଳି, ଅନ୍ ସନ୍ଡେଜ୍ ଏଠାରେ ଦି ବ୍ୟବହାର ହେବ ନାହିଁ, ଅନ୍ ସନ୍ଡେଜ୍ ମାଇ ମଦର୍ ରିଡ୍ସ ଦି ସନ୍ଡେ ପେପର୍ସ। ଭିରେ ଅଛି ୱି ସୁଡ୍ ବିଲ୍ଡ ଡ୍ୟାସ୍ ହାଉସେସ୍ ଆଣ୍ଡ ଡ୍ୟାସ୍ ସ୍କୁଲ୍ସ, ଆମେ ଲେଖିପାରିବା ୱି ସୁଡ୍ ବିଲ୍ଡ ହାଉସେସ୍ ଆଣ୍ଡ ସ୍କୁଲ୍ସ, ଏଠାରେ ଦି ବ୍ୟବହାର ହେବ ନାହିଁ। ତାପରେ ଭି ଆଇ, ହ୍ୱାଟ୍ ଇଜ୍ ଡେସ୍ ନେମ୍ ଅଫ୍ ୟୋର୍ ଭିଲେଜ୍, ହ୍ୱାଟ୍ ଇଜ୍ ଦି ନେମ୍ ଅଫ୍ ୟୋର୍ ଭିଲେଜ୍ ଲେଖିବା, ଦି ଲେଖିଆଯିବ ଏଠି। ତାପରେ ଭି ଡବଲ୍ ଆଇ, ଡୁ ୟୁ ଲାଇକ୍ ୱାଚିଂ ଟେଲିଭିଜନ୍, ଡୁ ୟୁ ଲାଇକ୍ ୱାଚିଂ ଡ୍ୟାସ୍ ଟେଲିଭିଜନ୍, ଡ୍ୟାସ୍ ପୂର୍ବରୁ ଆମେ ଦି ଲେଖିପାରିବା ନାହିଁ ଏଠାରେ, ତେଣୁ ଡୁ ୟୁ ଲାଇକ୍ ୱାଚିଂ ଟେଲିଭିଜନ୍ ଲେଖିବା। ଭି ଟ୍ରିପଲ୍ ଆଇ, ଡେସ୍ ସ୍କାଏ ଇଜ୍ ବ୍ଲୁ ଆଣ୍ଡ ଡେସ୍ ସନ୍ ଇଜ୍ ସାଇନିଂ, ମହାଜାଗତିକ ବସ୍ତୁ ଗୁଡ଼ିକ ପୂର୍ବରୁ ଆମେ ଦି ଆର୍ଟିକିଲ୍ ବ୍ୟବହାର କରୁ, ତେଣୁ ଦି ସ୍କାଏ ଲେଖିବା, ଦି ସ୍କାଏ ଇଜ୍ ବ୍ଲୁ ଆଣ୍ଡ
the sun is shining. The sun, the earth, the moon. ये वाले लिखा जाए. तापर IX. Is dash dinner ready? Is dinner ready? इधर दी व्यवहार है वो नहीं. तापर X. She is ill. She may go to dash doctor. She is ill. She may go to the doctor. इधर दी व्यवहार करा जाए परिवो. To the doctor. यति की तला यूनिट 6 रो क्वेश्चन जोड़ा का मैं आलोचना करलु तो वीडियो टी को संपूर्ण भाव रे देखि थारु आपमन को अनेक अनेक धन्यवाद.